ନମସ୍କାର, ମୁଁ ଡକ୍ଟର ଶିବ ପାଣିଗ୍ରାହୀ। ମୁଁ ଜଣେ ସ୍ପଷ୍ଟବାଦୀ ଶିକ୍ଷକ। ପିଲାମାନଙ୍କ ଏବଂ ପବ୍ଲିକର ଭଲ ପାଇଁ କାମ କରେ। ମୁଁ ଆଜି ଓଡ଼ିଶାର ସର୍ବପୁରାତନ ଇଞ୍ଜିନିୟରିଂ କଲେଜ, ଯେଉଁଟାକି ଆଜିକା ଡେଟ୍ରେ ବି ସବୁଠାରୁ ଭଲ engineering college, university, VSSUT university, Burla ବିଷୟରେ କହିବି। ଆକ୍ଚୁଆଲି ଯେତେବେଳେ କିଛି ଜିନିଷ କିଣାଯାଏ ଗୋଟେ ୟୁନିଭର୍ସିଟିର, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଷ୍ଟକ୍ ଏଣ୍ଟ୍ରି ରେଜିଷ୍ଟର ଥାଏ। ଆଉ ଯେତେବେଳେ ସେଇ ଜିନିଷ ଗୁଡ଼ାକ ଅକାମୀ ହୋଇଯାଏ, ସେଗୁଡ଼ାକ ସେଲ୍ କିମ୍ବା ଅକ୍ସନ୍ କରିବା ଆଗରୁ ରାଇଟ୍ ଅଫ୍ କରାଯାଏ। ତା ପାଇଁ ଗୋଟେ ରାଇଟ୍ ଅଫ୍ କମିଟି ଥାଏ। ମୁଁ ରାଇଟ୍ ଅଫ୍ କମିଟିର ମେମ୍ବର ଏବଂ ଗୋଟେ ସବ୍ କମିଟି ହେଇଥାଏ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଇନ୍ସପେକ୍ସନ୍ କରିବା ପାଇଁ। ମୁଁ ଏମସିଏ ଡିପାର୍ଟମେଣ୍ଟର ଇନ୍ସପେକ୍ସନ୍ କରିବା ପାଇଁ ସବ୍ କମିଟିର ମେମ୍ବର ମଧ୍ୟ। ସମର ଭେକେସନ୍, ଗ୍ରୀଷ୍ମକାଳୀନ ଅବସର, ଯେଉଁଟା ମେ ଜୁନ୍ 2022ରେ, ସେଠାକାର କୁଳପତି ପ୍ରଫେସର ବଂଶୀଧର ମାଝୀ ରାଇଟ୍ ଅଫ୍ କମିଟିର ବିନା ଅନୁମୋଦନରେ 20 କୋଟି ଟଙ୍କାର ଜିନିଷ ବିକ୍ରି କରିଦେଇଛନ୍ତି। ମୁଁ ଏଇଟା ରାଇଟ୍ ଅଫ୍ କମିଟିର ମେମ୍ବର ଭାବରେ ଜାଣିଛି। ତା ସହିତ ଗୋଟିଏ ଡିପାର୍ଟମେଣ୍ଟ, ଏମସିଏ ଡିପାର୍ଟମେଣ୍ଟର ଷ୍ଟକ୍ ଏଣ୍ଟ୍ରି ରେଜିଷ୍ଟର ବି ଗାୟବ କରିଦେଇଛନ୍ତି। ଅନ୍ୟ କେଉଁ ଡିପାର୍ଟମେଣ୍ଟର ଷ୍ଟକ୍ ଏଣ୍ଟ୍ରି ରେଜିଷ୍ଟର ଅଛି କି ନାହିଁ, ତା ବିଷୟରେ ମୁଁ ଜାଣିନି। ଏହି ବିଷୟରେ ମୁଁ ବିଭାଗୀୟ ସଚିବ, ଏସଡିଟି ସେକ୍ରେଟାରୀଙ୍କ ଦୃଷ୍ଟିକୁ ଆଣିଥିଲି। ହାଇକୋର୍ଟରେ ବି କେସ୍ କରିଥିଲି। ତାପରେ ଆଉ ଅନ୍ୟ ଜଣେ ପିଆଇଏଲ୍ ବି କରିଥିଲେ। ହାଇକୋର୍ଟର ଅର୍ଡ଼ର ବି ଅଛି ଯେ ଭିଜିଲାନ୍ସ ଦ୍ୱାରା ଇନକ୍ୱାରି କରିବା ପାଇଁ 3 ମାସ ଭିତରେ। କିନ୍ତୁ ବର୍ତ୍ତମାନ ଯାଏ ଇନକ୍ୱାରି ହେଇନି। ମୁଁ ଜାଣିନି ସେ କୋର୍ଟର ଅର୍ଡ଼ର ଏସଡିଟି ସେକ୍ରେଟାରୀଙ୍କ ପାଖରେ ପହଞ୍ଚିଛି କି ନାହିଁ। ମୁଁ ମହାମହିମ ରାଜ୍ୟପାଳ, ଯିଏକି ଆମ କୁଳାଧିପତି, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଫାଇଭ୍ ଟି ଚେୟାରମ୍ୟାନ୍ ଏବଂ ଫାଇଭ୍ ଟି ସେକ୍ରେଟାରୀଙ୍କୁ ମୁଁ ବିନମ୍ର ପ୍ରାର୍ଥନା କରୁଛି, ୟା ଉପରେ ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଭିଉଅରଙ୍କୁ, ଯେ ଏ ଭିଡ଼ିଓକୁ ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ଫାଇଭ୍ ଟି ଚେୟାରମ୍ୟାନ୍ ଏବଂ ଏସଡିଟି ସେକ୍ରେଟାରୀଙ୍କ ପାଖରେ ପହଞ୍ଚାଇବା ପାଇଁ। ଧନ୍ୟବାଦ।